ଅସହ୍ୟ ଦୁଃଖ ଦେଉଛି ଅଧିନିଆ ବର୍ଷା, ଯୁଆଡ଼େ ଅନେଇବ ଖାଲି ପାଣି ହିଁ ପାଣି। ସେ ରାସ୍ତା ହେଉ କି ଘର, ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୃଶ୍ୟ ହେଉଛି କଟକ ମହାନଗର ନିଗମ ଅନ୍ତର୍ଗତ 31 ଓ 32 ନମ୍ବର ୱାର୍ଡ଼ର। ଟିକିଏ ବର୍ଷା ହେଲେ ଲୋକେ ଏଠି ଜଳବନ୍ଦୀ। ଅଞ୍ଚଳରେ ନାଳଗୁଡ଼ିକ ସଠିକ୍ ଭାବେ ସଫା ନହେବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏଥିପାଇଁ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସିଏମ୍ସି ପକ୍ଷରୁ ଜଳ ନିଷ୍କାସିତ ପମ୍ପ ନିୟୋଜିତ ନଥିବାରୁ ଦିନ ଦିନ ଧରି ପାଣି ଜମି ରହୁଥିବା କହୁଛନ୍ତି ଲୋକେ। ବର୍ଷା ହେଲେ ପାଣି ଜମା ରହିଲା, ଡ୍ରେନ୍ ହେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସୁଦ୍ଧା ପଇସା ଟକର କାମ ନାହିଁ। ଖାଲି କଣ୍ଟ୍ରାକ୍ଟର ମାନେ କହୁଛନ୍ତି ଆମେ ଠିକ୍ କାମ କରୁଛୁ, ତଥାପି କାହିଁ କମିଶନର ଆସୁଥିଲେ ବୁଲିଛନ୍ତି, କ'ଣ କହିଲେ? କ'ଣ କହିବେ ଆଜ୍ଞା, ଦେଖି ଦେଖି ପଳେଇଲେ, ଆଉ କିଛି କହିପାରିବେନି ସେମାନେ, କାରଣ ସେମାନଙ୍କର ପକେଟ କଲମରେ ସବୁ ରହିଗଲେ। ଗତ ମାସରେ 12 ପଥରରୁ ଛତ୍ର ବଜାର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ଉଦ୍ଘାଟନ ହୋଇଥିଲା। ସମସ୍ତେ ଭାବିଥିଲେ ବକ୍ସ ଡ୍ରେନ୍ ହେଲେ ବର୍ଷା ଜଳ ନିଷ୍କାସନ ହୋଇଯିବ, କେହି ଜଳବନ୍ଦୀ ସମସ୍ୟାର ସାମ୍ନା କରିବେ ନାହିଁ। ହେଲେ ବକ୍ସ ଡ୍ରେନ୍ ଯୋଗୁଁ ବେଶୀ ସମସ୍ୟା ଉପୁଜିଛି। ଦୀର୍ଘ ବର୍ଷ ହେବ ଏମିତି ଅବସ୍ଥା ଲାଗି ରହିଛି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି କହିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷେ ଜଳବନ୍ଦୀ ଥିବା ଅଞ୍ଚଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ସିଏମ୍ସି କମିଶନର, ସିଟି ଇଞ୍ଜିନିୟର ଓ ଅନ୍ୟ ଅଧିକାରୀ। ଛତ୍ରବଜାର ନିକଟରେ ବକ୍ସ ଡ୍ରେନ୍ କାମ ଚାଲୁଛି, ସେଥିପାଇଁ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଖୁବ୍ ଶୀଘ୍ର ବକ୍ସ ଡ୍ରେନ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। କଟକ ସହରରେ 3-4 ଜାଗା ଛାଡ଼ିଦେଲେ ଯେଉଁଠି ଲଗାତାର ସ୍ଥିତି ଆଗରୁ ତାର ଥାଏ, ଏଇଟା ଆଜିକାର ଦିନକର କଥା ନୁହଁ, 50 ବର୍ଷର ସ୍ଥିତି ଜଳମଗ୍ନ ହୁଏ ସେ ଅଞ୍ଚଳ। ଆମେ ଯେହେତୁ କାମ ବର୍ତ୍ତମାନ ପଙ୍କ ଉଦ୍ଧାର ଚାଲିଛି, କିଛି ଜାଗାରେ ଗୋଟେ ହେଉଛି ଆମର ଫେନ୍ସ କଲୋନୀ ହେଲା, ଆପଣ ଗୋଟେ ହେଉଛି ଟେଲିଫୋନ୍ ଭବନ ପଛ ନାରାୟଣ ମିଶ୍ର ଲେନ୍ କଥା କୁହାଯାଉ, ଆଉ ଗୋଟେ କଥା ହେଉଛି ଛତ୍ରବଜାର ଅଞ୍ଚଳ କିଛି କଥା ହେଉ, ଏମିତି କିଛି ଜାଗାରେ ଏ ସମସ୍ୟା ଆସିଛି। ଆମେ ତା ତୁରନ୍ତ ପ୍ରତିକାର ପାଇଁ ବିହିତ ପଦକ୍ଷେପ ନେଉଛୁ। ଜାଗାରେ ସେମାନେ ଗୋଟେ ବନ୍ଦ କରିଦେଇଛନ୍ତି ପାଣିଟାକୁ, ତ ଏ ତ ସେମାନେ ଜାଣିନଥିଲେ ଏମିତି ପାଣି ଅତ୍ୟଧିକ ହୋଇଯିବ ବୋଲି, ତେଣୁ ସେଇଟା ଖୋଲିଦେଲା ପରେ ପାଣି ସବୁ କ୍ଲିୟର ହୋଇଯିବ, ତେଣୁ ସେଇଟା ଯେହେତୁ କନଷ୍ଟ୍ରକ୍ସନ୍ ପ୍ରୋସେସ୍ରେ ଅଛି, ତେଣୁ ସେଥିପାଇଁ ଏଇଟାକୁ ବ୍ଲକ୍ କରିଦିଆହେଇଥିଲା। ଏକ ଦ୍ୱିତୀୟ ଜାଗାରେ ବହୁତ ଜାଗାରେ ମାନେ ଡ୍ରେନ୍ ହୋଇଛି କିନ୍ତୁ ତାକୁ କନେକ୍ସନ୍ ଦିଆହେଇନାହିଁ, ତେଣୁ ସେଇଟା ମଧ୍ୟ ଠିକଣା କରାହେବ। ତେଣୁ ଏଇ ଯେଉଁ ସମସ୍ୟା ରହିଛି ବକ୍ସ ଡ୍ରେନ୍ର କମ୍ପ୍ଲିସନ୍ ଇନକମ୍ପ୍ଲିଟ୍ ଯୋଗୁଁ ଏ ସମସ୍ୟାଟା ଅଛି, କିନ୍ତୁ ଏଇଟା ସେମାନେ ଶୀଘ୍ର ସମାଧାନ କରିଦେବେ। ଦୁଃଖ ଦୂର କରିବା ପାଇଁ ବକ୍ସ ଡ୍ରେନ୍ କରିଥିଲା ସିଏମ୍ସି, ହେଲେ ସେହି ବକ୍ସ ଡ୍ରେନ୍ ହିଁ ତାଙ୍କର ଦୁଃଖ ଦୁଇଗୁଣା କଲା। ସମସ୍ୟାର ସମାଧାନ ହେବ ନା ସିଏମ୍ସି ପୁଣି ହାତ ଟେକିଦେବ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।